ସଲାଟୁ ଭାତ ଡାଲି ଆଉ ମିକ୍ସ ଟମାଟୋ ଖଟା ଛତୁ ଚିଲି ସାଙ୍ଗରେ ପନିର ତରକାରୀ ମଟନ କଷା ମାଛ ରସା ଚିକେନ କଷା ଲାଷ୍ଟରେ ଆସିଲା କ୍ଷୀରି ସାଙ୍ଗରେ ଆଇସ୍କ୍ରିମ। ଆମ ପିଲାଦିନର ସାଙ୍ଗ ସୁନୁ ଘରକୁ ବାହାରିଲୁ ଅମର ଆଉ ମୁଁ। ମୋ ସାଙ୍ଗ ସୁନୁ ପୁଣି ଥରେ ବାପା ହବାକୁ ଯାଉଛି, ସେଥିପାଇଁ ଘରେ ଗୋଟେ ଛୋଟ ଫଙ୍କସନ ଥିଲା। ଓଡ଼ିଆରେ କୁହନ୍ତି ସ୍ୱାଦଭାର ଖାଇବା, ହିନ୍ଦୀରେ କୁହନ୍ତି ଗୋଦ ଭରାଇ ଆଉ ଇଂଲିଶରେ କୁହନ୍ତି ବେବି ସାୱାର। ପ୍ରଥମେ ଘରର ବଡ ମାନେ ଆସିକିନି ଭାଉଜଙ୍କୁ ଆଶୀର୍ବାଦ ଦେଲେ। ପ୍ରଥମେ ସବୁ ଶାଶୁ ମାନେ ଆସିଲେ ଆଉ ଆଶୀର୍ବାଦ ଦେଲେ, ତାପରେ ସାନ ଯା ଆସିଲେ ଆଉ ସାଙ୍ଗସାଥି ମାନେ ଆସିଲେ ଆଉ ସ୍ୱାଦଭାର ଖୁଆଇଲେ। ବଢିଆ ସେ ଫଙ୍କସନ ଚାଲିଥିବା ସମୟରେ ହଠାତ୍ କିନା ବହୁତ ଜୋରରେ ବର୍ଷା ଉଠେଇଲା। ସବୁ ଲୋକମାନେ ଟେଣ୍ଟ ଭିତରକୁ ପଶିଗଲେ ଆଉ ଭୋକ ମଧ୍ୟ ପ୍ରବଳ ଲାଗିଲାଣି। ମୋ ସାଙ୍ଗ ବଡ ବାବୁ କହିଲେ ଯେ ଜଲ୍ଦି ଜଲ୍ଦି ଫଙ୍କସନକୁ ସାରିଦିଅ, ବର୍ଷା ହେଇଗଲେ ପୁରା ଖରାପ ହେଇଯିବ। ଗୋଟେ ପଟ ସାଇଡରେ ଫଙ୍କସନ ଚାଲିଥାଏ, ଆଉ ଗୋଟେ ପଟ ସାଇଡରେ ଲୋକମାନେ ଖାଇବା ଷ୍ଟାର୍ଟ କରିଦେଲେଣି। ମୋ ସାଙ୍ଗ ମିଥୁନ ଆଉ ତାଙ୍କ ମ୍ୟାଡମ ଆଗ ପ୍ଲେଟଟା ଧରି ପକେଇଲେ, କହିଲେ ବହୁତ ବଢିଆ ହେଇଛି। ମୋ ମୈତ୍ର ଅମର ମୁଁ ଆଉ ସମସ୍ତେ ଖାଉଥିଲେ, କହିଲେ ବହୁତ ବଢିଆ ଟେଷ୍ଟ ହେଇଛି ଭୋଜିଟା। ପୂର୍ବୀର ସାଙ୍ଗମାନେ ଆସିଥିଲେ ନାଲକୋରୁ, ତାଙ୍କ ସହିତ ଆମ ବଡ ବାବୁ ଆଉ ଭାଉଜ ଖାଉଥିଲେ ଭୋଜି। ଇଏ ହଉଛି ଓରିଓ ପରିବାରର ଲାଷ୍ଟ ମେମ୍ବର।